ଅଗ୍ରପୂଜ୍ୟଙ୍କ ଆଗମନକୁ ନେଇ ସଜେଇ ହେଲାଣି ମଣ୍ଡପ, ଆଉ ବନ୍ଧା ଚାଲିଛି ତୋରଣ। ମୂର୍ତ୍ତି କାରିଗର ବି ବେଶ ବ୍ୟସ୍ତ, ବିଘ୍ନ ବିନାଶକଙ୍କୁ ଶେଷ ସ୍ପର୍ଶ ଦେବାରେ। ଗଣେଶ ପୂଜା ଆସିଲେ ଲୋକମାନଙ୍କ ମନକୁ ଆସେ ଭିନ୍ନ ଭିନ୍ନ ଡିଜାଇନ। ଏହାକୁ ନେଇ ଉତ୍ସବର ଆସର ସବୁଠି ଜମିଥିଲା ବେଳେ ଶହୀଦ ସ୍ପୋର୍ଟିଂ କ୍ଲବ ପକ୍ଷରୁ ନିଆରା ଥିମ୍ରେ ଚାଲିଛି ମୂର୍ତ୍ତି ପ୍ରସ୍ତୁତି। ଇକୋ ଫ୍ରେଣ୍ଡଲି ଗଣେଶ ସହ ତୋରଣରେ ଲାଗିଛନ୍ତି କାରିଗର, ଆଉ ଏହାକୁ ନେଇ ଏଥର ହୁଗୁଳା ପତ୍ର ଓ କରତ କୁଣ୍ଡରେ ସଜ୍ଜିତ ହୋଇଛନ୍ତି ଅଗ୍ରପୂଜ୍ୟ ଏବଂ ମୂଷିକ ବାହନ। 25 ଫୁଟ ଉଚ୍ଚ ବିଶିଷ୍ଟ ମୂର୍ତ୍ତି ପ୍ରସ୍ତୁତିରେ ମାସେ ହେଲା ଲାଗିଛନ୍ତି କଲିକତା କାରିଗର। 50 ଫୁଟର ତୋରଣ ଶୈଳୀତାରେ ହୋଇଛି ସୁସଜ୍ଜିତ। ଆମର ପ୍ରତିବର୍ଷ ନୂଆ ନୂଆ କନସେପ୍ଟରେ ଗଣେଶ ପୂଜା ହୁଏ, ଯେମିତିକି ଏଇଥର ଦେଖିବା ହୁଗୁଳା ପତ୍ରରେ ସବୁ ହେଇଛି। ମୂର୍ତ୍ତିଟା ଆମର 25 ଫୁଟ ପାଖାପାଖି ଅଛି, ଆପଣ ଦେଖିପାରୁଥିବେ, ଆଉ ଭିତର ଟେଣ୍ଟଟା ହେଇଛି ଆମର 50 ଫୁଟ ପାଖାପାଖି ହେଇଛି। ସବୁ ବର୍ଷ ଆମର କିଛି ନା କିଛି ନୂଆ ଆକାରରେ ଆମର ହୁଏ ଗଣେଶ ପୂଜାଟା, ତ ଏଇଥର ବି ସେଇଟା ଆମେ ଭାବୁଛୁ, ଯେଉଁଥିରେ କି ଭକ୍ତମାନେ ଖୁସି ହେଇକି ଆସିକି ଦେଖିପାରିବେ ପୂଜା ଭଲସେ। କାରିଗର ସବୁ କାଲକାଟାରୁ ଆସିଛନ୍ତି, ଆଉ ଏଇଟା ହେଲାଣି ଆମର ମୂର୍ତ୍ତି ପାଇଁ ଆସିଲେଣି ମାସେ ହେଲାଣି, ଆଉ ଟେଣ୍ଟ ପାଇଁ ଆସିଲେଣି ସେଇ ପାଖାପାଖି 20-25 ଦିନ ପୂର୍ବରୁ। ଆପଣ ଦେଖିପାରୁଥିବେ ଏଠି ତ ସମସ୍ତେ ଖୁସି, ଆମେ କ'ଣ ଖୁସି ପୁରା, ଆମେ ତ ଶହୀଦନଗର କଥା କହୁ, ଶହୀଦନଗର ଲୋକ ଯେତିକି ଅଛନ୍ତି ସେମାନେ ତ ବହୁତ ଖୁସି। ଅନ୍ୟପଟେ ସବୁବେଳେ ଅନ୍ୟଠାରୁ ନିଆରା କରିବାର ପ୍ରୟାସ କରି ବୁଦ୍ଧେଶ୍ୱର କଲୋନୀରେ ମା ମଙ୍ଗଳା ୟୁଥ କ୍ଲବ ପକ୍ଷରୁ ପ୍ରକୃତି ପରିବେଶ ପ୍ରଦୂଷଣ ମୁକ୍ତ ଥିମ୍କୁ ନେଇ ଏଥର ଗୁଆରେ ପ୍ରସ୍ତୁତ ହୋଇଛି ଗଣେଶଙ୍କ ମୂର୍ତ୍ତି। ପାଖାପାଖି 5 କେଜି ଗୁଆରେ ପ୍ରସ୍ତୁତ ଗଣେଶଙ୍କ ମୂର୍ତ୍ତି ପ୍ରସ୍ତୁତିରେ 15 ଦିନ ହେବ ଲାଗିଛନ୍ତି କାରିଗର। ସେହିପରି 5 କେଜିର ସାଗୁରେ 10 ଫୁଟର ଗଣେଶ ପୂଜା ପାଇବେ ଗଙ୍ଗନଗର ପୂଜା କମିଟିରେ। 4 ଦିନ ଧରି ପାରମ୍ପରିକ ଢଙ୍ଗରେ ଅର୍ଥାତ୍ ପାଲା ଦାସକାଟିଆ ପରିବେଷଣ କରାଯିବ ପୂଜା ମଣ୍ଡପରେ। ଏ ବର୍ଷ ଆମେ ଚେଷ୍ଟା କରୁଛୁ, ଆମର 50 କିଲୋ ସାଗୁରେ ଆମେ ଗଣେଶଟି ବନାଉଛୁ, ଆଉ ଆମେ ରାସାୟନିକ ପଦାର୍ଥକୁ ନ ବ୍ୟବହାର କରି ଆମେ ସାଧାରଣତଃ କୌଣସି ଯେକୌଣସି ମ୍ୟାଟେରିଆଲ ଆମର ସେଇଥିରେ ଆମେ ଗଣେଶ ପ୍ରସ୍ତୁତ କରୁଛୁ। ଆଧୁନିକ କାର୍ଯ୍ୟକ୍ରମ ନ ରଖି ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତିକି ଆମର ଭଜନ ସମାରୋହ, ଓଡ଼ିଶା ଆମର ରାଜ୍ୟର ପୁରୁଣା ପ୍ରଥା ଯେମିତି ପାଲା ଦାସକାଟିଆ ଭଜନ ସମାରୋହ, ଆମେ ଏଇସବୁରେ ଆୟୋଜନ କରୁଛୁ। ଆମେ ଗୋଟେ ଚିନ୍ତା କରୁଛୁ କି ପ୍ରଦୂଷିତ ହେବନି, ଯଦି ଆମେ ପ୍ରତିବର୍ଷ ମାନେ ଯେଉଁ ପୂଜା ମାନେ ଜିନିଷ ଆମେ କରୁଛୁ, ମାନେ ଗଲା ଥର ତ 1920-21 ଆମ ପୂଜା ହେଇଥିଲା, ବଟ୍ ଆମେ 7 ବର୍ଷ ହେଲା ଯେଉଁ ପୂଜା ଆମେ କରୁଥିଲୁ ସବୁ ୟୁନିକ୍ ଷ୍ଟାଇଲ୍ରେ କରୁଥିଲୁ, ଏ ବର୍ଷ ମଧ୍ୟ ଯେମିତି ଆମେ କିଛି ପ୍ରଦୂଷିତ ବାୟୁକୁ ହେବନି, ଆଉ ପାଣିରେ ବି ଗୋଟେ ଯଦି ମୂର୍ତ୍ତି ବିସର୍ଜନ ହେବ କିଛି ମାନେ ମାନେ କିଛି ଅସୁବିଧା ହେବନି। 5-10 କିଲୋ ଖଣ୍ଡେ ଗୁଆ ଆଣିକିନି ଚପେଇକି ଏଠି 15 ଦିନ ଖଣ୍ଡେ ଲଗେଇକି କାମ କରିଛି, ଆଉ 1 ମାଟିଆ 2 ମାଟିଆ ସବୁ ଲଗେଇକି 15-20 ଦିନ ଲଗେଇକି କାମ କରିଛି। ପାର୍ବଣର ବିଗୁଲ ସହ ଉତ୍ସବର ଆସର ଜମିଥିଲା ବେଳେ ପ୍ରଥମେ ପୂଜା ପାଇବେ ଅଗ୍ରପୂଜ୍ୟ। ଏଥିପାଇଁ ରାଜଧାନୀର ସମସ୍ତ କ୍ଲବ ଓ ଆସୋସିଏସନ ପକ୍ଷରୁ ପ୍ରସ୍ତୁତି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।